ରଘୁନାଥ ନଗର ପ୍ରଭୁ ଜଗନ୍ନାଥଙ୍କ ପୀଠରୁ ମାଟି ଉଠିଲା। ଏ ମାଟି ଖାଲି ଓଡ଼ିଶାର ମାଟି ନୁହେଁ, ଏ ମାଟି ଖାଲି ଭୁବନେଶ୍ୱରର ମାଟି ନୁହେଁ, ଏ ମାଟି ଖାଲି ରଘୁନାଥ ନଗରର ମାଟି ନୁହେଁ। ଏ ମାଟିରେ ପବିତ୍ରତା ରହିଛି, ଏ ମାଟିରେ ଆମର ସ୍ନେହ ପ୍ରେମ ସବୁ ଯୋଡ଼ା ହୋଇକି ରହିଛି। ଏ ମାଟି ହେଉଛି ପବିତ୍ର ମାଟି, ଯେଉଁ ମାଟି ପାଇଁ ଆମ ଯବାନମାନେ ବୀର ଯବାନମାନେ ଶହୀଦ ହୋଇଥାନ୍ତି। ଏ ମାଟି ସେଇ ମାଟି ଯେଉଁ ମାଟି କୃଷକ ତାର ମାଟିରେ ପରିଶ୍ରମ କରି ଫସଲ ଉଜୁଡ଼େଇଥାଏ, ସେ ମାଟି ସବୁ ଅଞ୍ଚଳରୁ ଆସି ଯେଉଁ ପରିକଳ୍ପନା ଦେଖିଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତାଙ୍କ ପରିକଳ୍ପନାରେ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଏ ମାଟି ସବୁ ଅଞ୍ଚଳରୁ ଯିବ, ଏକ ପବିତ୍ର ସୂତାରେ ବନ୍ଧା ହେଲା ଭଳିଆ, ଯେମିତି ଫୁଲର ମାଳ ସବୁ ଫୁଲକୁ ନେଇ ଗୋଟେ ମାଳ ତିଆରି ହୋଇଥାଏ, ସେ ମାଳ ପ୍ରଭୁଙ୍କ ପାଖରେ ଲାଗେ, ସେମିତି ଭାରତବର୍ଷର ସବୁ ଅଞ୍ଚଳରୁ, ସବୁ ଦେବାଦେବୀଙ୍କ ପୀଠରୁ, ସବୁ ଶହୀଦଙ୍କ ଘରୁ ଏ ମାଟି ଆସିବ। ଏ ମାଟିରେ ଅମୃତ ଉଦ୍ୟାନ ବା ସମସ୍ତଙ୍କର ସ୍ନେହ ପ୍ରେମ ବନ୍ଧନରେ ଏକ ଉଦ୍ୟାନ ହେବ, ଯେଉଁ ଉଦ୍ୟାନକୁ ଗର୍ବ କରିବେ ଭାରତବାସୀ, ଯେଉଁ ଉଦ୍ୟାନ ପାଇଁ ଗର୍ବ କରିବୁ ଆମେ ସମସ୍ତେ, ଆମ 140 କୋଟି ଭାରତବାସୀଙ୍କର ମନ ପ୍ରାଣ ସ୍ନେହ ପ୍ରେମ ସବୁ ଏକତ୍ରିତ ହେବ। ସମସ୍ତେ ଭାରତ ମାତା କି ଜୟ ଗାନ କରିବେ ଏବଂ ଭାରତକୁ ଗୋଟିଏ ସୂତାରେ ଗୁନ୍ଥିବା ପାଇଁ ନରେନ୍ଦ୍ର ମୋଦିଙ୍କର ଯେଉଁ ପରିକଳ୍ପନା, ନିଶ୍ଚିତ ଭାବେ ଆମେ ସମସ୍ତେ କହିବୁ ଏ ଏକ ବିରାଟ ପରିକଳ୍ପନା। ଏ ପରିକଳ୍ପନାରେ ଆମେ ସମସ୍ତେ ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକତ୍ରିତ ହୋଇଛୁ, ଏ ମାଟି ପାଇଁ ସମସ୍ତେ ଗର୍ବ ଅନୁଭବ କରୁଛୁ। ଆମେ ଯିବୁ ଡୁମଡୁମା ରାମ ମନ୍ଦିର, ପ୍ରାୟ 2 କିଲୋମିଟର ଦୂର ଏଠାରୁ। ସବୁ ହସ୍ତୀଙ୍କ ଘରୁ ପ୍ରାୟ ମାଆମାନେ ମାଟି ଆଣି ଦେଉଛନ୍ତି ତାଙ୍କର ପବିତ୍ର ତୁଳସୀ ଗଛ ପାଖରୁ, ତେଣୁ ଏ ମାଟି ସବୁ ମନ୍ଦିରରୁ ମଧ୍ୟ ଆସିବ, ଆମେ ପବିତ୍ର ରାମ ମନ୍ଦିର ପର୍ଯ୍ୟନ୍ତ ଯିବୁ। କି କଥା, ଗର୍ବ ମାନେ ମହାଗର୍ବ, ଏ ଭାରତ ପୁଣ୍ୟଭୂମି, ଭାରତର କୋଣ କୋଣରୁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆଦେଶରେ ନିର୍ଦ୍ଦେଶରେ ତାଙ୍କର ଡିରେକ୍ସନରେ ଆମେ ସବୁ ଯେଉଁ ଜାଗାରୁ ସବୁ ମାଟି ଆସୁଛି, ଏ ହେଉଛି ବୀର ମାଟି, ଭାରତର ଯେଉଁ ଜାଗାକୁ ଛୁଇଁ ଦେବେ ଆପଣ ବୀର ମାଟି। ତେଣୁ ଆମେ ପୂର୍ବ ସୈନିକ ଭାରତର ସୀମାରେ ଯେତେବେଳେ ଦେଶକୁ ଜଗୁଥିଲୁ ଉତ୍ତରରୁ ଦକ୍ଷିଣ ପୂର୍ବରୁ ପଶ୍ଚିମ, ଆଜି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସେଇ ଭାରତର ପୁରପଲ୍ଲୀ କୋଣ କୋଣରୁ ଯେଉଁ ମାଟି ଆସୁଛି, ଆମେ ସୈନିକ ଗର୍ବିତ କେମିତି ନ ହେବୁ, ବହୁତ ଗର୍ବ, ବହୁତ ଆନନ୍ଦ, ଆମେ ଉତ୍ଫୁଲ୍ଲିତ। ନିଶ୍ଚିନ୍ତ ଆମେ କ'ଣ, ଭାରତର ପ୍ରତ୍ୟେକ ନାଗରିକ ଏଥିରେ ଇନଭଲ୍ଭ ହେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି। ପ୍ରତ୍ୟେକ ରାଜ୍ୟ ସରକାର, ବ୍ଲକ୍ ଲେବୁଲ୍ରେ ବ୍ଲକ୍ର BDO, ତହସିଲଦାର, ସରକାରୀ କର୍ମଚାରୀ ସମସ୍ତଙ୍କୁ, ସର୍ବସାଧାରଣ, ଏଥିରେ କୌଣସି ପାର୍ଟି ପଲିଟିକ୍ସ କିଛି ନାହିଁ। ଦେଶକୁ ରକ୍ଷା କରିବାକୁ ହେଲେ ଗଣତନ୍ତ୍ର, ଆମ ସମ୍ବିଧାନ କ'ଣ କହୁଛି, ସାର୍ବଭୌମତ୍ୱକୁ ରକ୍ଷା କରିବାକୁ ହେଲେ ସେଠି କୌଣସି ପାର୍ଟି ନାହିଁ। ଆମର MP ଅପରାଜିତା ଷଡ଼ଙ୍ଗୀ କ'ଣ କହୁଛନ୍ତି, ବିକାଶର କିଛି ପାର୍ଟି ନାହିଁ। ତେଣୁ ଯେତେବେଳେ ଆମେ ଆଜାଦି କା ଅମୃତ ମହୋତ୍ସବ ପାଳନର ଶେଷ ଅବସରରେ ପହଞ୍ଚିଛେ, ମେରି ମାଟି ମେରା ଦେଶ, ବା ଆମେ ତାକୁ ଓଡ଼ିଆରେ କହୁଛେ ମୋ ମାଟି ମୋ ଦେଶ, ତେଣୁ ମୋ ମାଟି ମୋ ଦେଶରେ ପାର୍ଟି କାହିଁ, ପଲିଟିକ୍ସ କାହିଁ, ଆମେ ସବୁ ଏକାକାର। ତେଣୁ ଦେଶ ପ୍ରେମରେ ଉଦ୍ବୁଦ୍ଧ ହେଇକରି ଆଗାମୀ ଯେଉଁ ଆସୁଛି ପିଢ଼ି, ସେମାନଙ୍କୁ ଦେଶ ପ୍ରେମରେ ଉଦ୍ବୁଦ୍ଧ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ପ୍ରୟାସ, ଏ ବହୁତ ମାନେ କ'ଣ କହିଲେ, ବହୁତ ମାନେ ଗ୍ରହଣୀୟ ଜିନିଷ।